सहानुभूति रही जो शांति शृंखलित सहर रही अखंड रखा हूँ आम सभी दायित्व श्रुतिवृंद तालचेर माटीर जो परंपरा रही ऐतिह्य रही संस्कृति रही आम सभी एक उदाहरण सृष्टि करें समग्र विश्ववासी पाखे एक सुंदर परिचय तैयारी करें ये हूँ तालचेरिया भाव आम यहाँ चिन्हट कर माध्यम टीवी माध्यम टीवी माध्यम
ସିଧାସଳଖ ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଘରେ ଘରେ ବସି ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛନ୍ତି ସେ ହେଉଛନ୍ତି ବାଘରା ଟିଭି ଏବଂ ଟିଭି ପରିବାର। ଯେ ସୁଧୀବୃନ୍ଦ, ଯେଉଁ ପତ୍ରକାର ବନ୍ଧୁମାନେ, ଯେଉଁ ସାମାଜିକ ବନ୍ଧୁମାନେ ତାଳଚେର ଗଣତନ୍ତ୍ରକୁ ତାଙ୍କ ଗୌରବ ମନରେ ଇତିହାସ ସହିତ ଯୋଡ଼ି ଦେଇଛନ୍ତି ଏବଂ ପ୍ରଚାର ପ୍ରସାର ମାଧ୍ୟମରେ ଦିଲ୍ଲୀ ସହର ପର୍ଯ୍ୟନ୍ତ ଏବଂ ଭାରତ ବର୍ଷରେ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ଆମ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛୁ। ସମସ୍ତ ପତ୍ରକାର ବନ୍ଧୁ ଏବଂ ସାମାଜିକ ବନ୍ଧୁମାନଙ୍କୁ ଏବଂ ଟିଭି ଖେଳୁଆର ମଧ୍ୟ ତାଙ୍କର ଟିଭି ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ धीरे धीरे आगे बढ़ाते गणेश पूजा कमिटी विभाग शोभा को धीरे धीरे आगे बढ़ाते
ठीक जागारे पीड़ा कर मानिया गत स्त्री देखे तुम गाँव तो ये